अष्टम श्रेणी साहित्य साहित्यर आज आम गद्य विभाग गोटे गद्य पढ़ा जार ना है रोगी सेवा जार लेखक हेले उदयनाथ षडंगी। से जड़े विशिष्ट शिशु साहित्यिक एवं आम ओडिया भाषा विभिन्न प्रकार रचना कर से 1905 मसीहार जन्मलाभ करते अनेक प्रकार लेखा जपरिकी जह्नमामु चका चका भौरी मिनीर मन कथा आदिवासी कथा ओ आम ग्रह उपग्रह ये सब पुस्तक रचना कर जाकि अति प्रिय परिचित बा उच्चकोटीर लेखा सब टम कोकांक कुटीर तांकर एक जनप्रिय अनुवाद अटे। तो आज आम यही रोगी सेवारे कौन पढ़वा ना लेखक सत्यवादी बकुल बनरी जिते बड़े पढ़ुले एक मनीष तैयारी कारखाना थिला। सही विद्यालय छात्र थिले लेखक उदयनाथ षडंगी। यही आवासिक विद्यालय रे सेवा कार्य थिला पाठर एक अंग। से ही आदर्श रे अनुप्राणित होई लेखक छात्र अवस्थारु मानव सेवा ही माधव सेवा यही मंत्र रे से दीक्षित होइथिले। पितामाता ही जीवंत देवता और तांकरी सेवा द्वारा ही मानव जीवन धन्य हुए बोली लेखक शिक्षा करिथिले। सेवा करिवारे जो आनंद मिले ताहा से मर्मे मर्मे अनुभव करिछंती। निज जीवन अनुभूति को लेखक अति आवेगपूर्ण भाव वर्णना करिछंती। प्रावंधिकंकर आत्मजीवनी गांधी महाराज को शिष्य एही पुस्तक रे लेखा जाइछि। आउ एही पुस्तक रु आज आमे पढ़िबा रोगी सेवा विषय। एही प्रबंध रे आमे कौन पढ़िबा? तो एही प्रबंध रे आमे पढ़िबा आज प्रावंधिक गाँ चाटशाड़ीर छात्र जितेबले थिले तांको बापांक गोड़े काच खंड किपरि पशिथिला ओ तार उपचार करिथिले। एहा छड़ा तत्कालीन बा से समय चिकित्सा व्यवस्था कौन थिला ताहा मते उल्लेख करिछंती लेखक। लेखक ग्रामर वैद्यों द्वारा तांकर पितांकर चिकित्सा किपरि कराइले ताहा लिखिछंती एवं पितांकर सेवा शुश्रूषा परे तांकर पितृवियोग किपरि हेतिला बा तांकर बापांक मृत्यु किपरि हेतिला ताहा मते लिखिछंती। एहा परे तांकर मातांकर मृत्यु विषय वर्णना करिछंती। पितामातांकर आशीर्वाद लेखकंक पई एक प्रेरणार उत्स किपरि थिला ताहा मध्य एठे से लेखि जाइछंती। आपरे अलका आश्रम रे सुदर्शन प्रहराजक सह से किपरि मिसिथिले एवं रोगी सेवा करिथिले ताहा मध्य एठे लेखिछंती। सत्यवादी स्कूल रे से किपरि रोगी सेवा करूथिले ताहा मध्य एठे लेखिछंती एवं रथयात्रा समय रे से स्वेच्छासेवक भावरे किपरि यात्री मानंकर सेवा करूथिले ताहा मध्य से उल्लेख करिछंती। तो आसो आमे याकु अति संक्षिप्त भावरे आलोचना करिबा। लेखक गाँ चाटशाड़ी रे छात्र थिला बेले से चाटशाड़ी रु फेरी देखिले जे तांकर बापांक पादरु प्रबल रक्त बाहरुछि। रक्तस्राव हेतु माटी पिंडा रक्त रे कादुओ भली होई जाइथिला। सान पिला हेले भी गामुछा को बापांक गोड़े जोरें बांधि देले। किछि समय परे रक्तस्राव बंद होइगला। बापा बाड़ी रे काम करूथिबा बेले भंगा काच पादरे पसि ए दशा होइथिला। डाक्तरखाना दूर रे अवस्थित। कौनसी रोग हेले लोक माने साधारणतः डाक्तर को पाखंकु जानती नाही। सेमानंकर धारणा थिला जे डाक्तर माने केवल कोटाकोटी करंती। ज्वर काश झाड़ा प्रभृति रोग पई लोक माने ग्रामर जणे वैद्यंक घरे भिड़ जमांती। वैद्य जणक कौनसी एक रोग पई पिला माननको पिठी पाख बेकरी लोहा को तोताई माड़ी दियंती। अनेक दिन पर से घा सुखे तेणु
ପିଲାମାନେ ବୈଦ୍ୟଙ୍କୁ ଦେଖିଲେ ବହୁତ ଡରନ୍ତି ବା ଭୟ କରନ୍ତି। ଭାଇନାଙ୍କର ଅନୁପସ୍ଥିତି ଯୋଗୁଁ ପ୍ରାବନ୍ଧିକ ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲେ। ବୈଦ୍ୟ ଗୁଡ଼ାଏ ପତ୍ର ଛେଚି କଟାଘାରେ ପୁରାଇ ଦେଇ ଖଣ୍ଡିଏ ଅନାରେ ଜୋରରେ ବାନ୍ଧିଦେଲେ। ରାତିରେ ବାପା ପାଦରେ ଖୁବ୍ ଯନ୍ତ୍ରଣା ଅନୁଭବ କଲାବେଳେ ଲେଖକ ପାଦ ଆଉଁସି ଦେଲେ। ବାପାଙ୍କୁ ଆରାମ ଲାଗିବାରୁ ତାଙ୍କ ବାପା ଶୋଇପଡ଼ିଲେ। ଲେଖକ ସେମିତି ରାତି ସାରା ଅନିଦ୍ରା ରହି ବାପାଙ୍କର ପାଦ ଆଉଁସୁଥିଲେ। ପ୍ରତ୍ୟେକ ଦିନ ବୈଦ୍ୟଙ୍କ ଘରୁ ଔଷଧ ପୁଡ଼ିଆ ଆଣି ବାପାଙ୍କ ପାଦରେ ଲେଖକ ବାନ୍ଧନ୍ତି। ସାନ ପିଲା ହେଲେ ବି ସେ ଲକ୍ଷ୍ୟ କଲେ ଯେ ବୈଦ୍ୟ କଅଁଳ ଦୁବ ଘାସକୁ ଛେଚି ତାକୁ ଔଷଧ ରୂପେ ବ୍ୟବହାର କରୁଛନ୍ତି। ପରଦିନ ସେ ବୈଦ୍ୟଙ୍କ ପାଖକୁ ନ ଯାଇ ନିଜ ବାଡ଼ିରୁ କଅଁଳ ଦୁବ ଘାସ ଆଣି ଛେଚି ସେ ବାପାଙ୍କ ଘାରେ ବାନ୍ଧିଦେଲେ ଆଉ ଘା 15 ଦିନରେ ଶୁଖିଯାଇଥିଲା। ପ୍ରାବନ୍ଧିକ ପ୍ରତ୍ୟେକ ଦିନ ବାପାଙ୍କର ଗୋଡ଼ ପିଠି ଅଣ୍ଟା ଚିପିଦେବା ଏହା ତାଙ୍କ ଅଭ୍ୟାସରେ ପରିଣତ ହେଲା। ଏପରିକି ସେ ବାର୍ଷିକ ପରୀକ୍ଷାରେ ରାତ୍ରି ଅନିଦ୍ରା ହୋଇ ପଢ଼ାପଢ଼ି କଲାବେଳେ ମଧ୍ୟ ବାପାଙ୍କର ମନା କରିବା ସତ୍ତ୍ୱେ ସେ ଘଣ୍ଟାଏ ସମୟ ବାପାଙ୍କ ପାଇଁ ସମୟ ଦେଉଥିଲେ ଓ ସେବା କରୁଥିଲେ। ଲେଖକ ସତ୍ୟବାଦୀ ବନବିଦ୍ୟାଳୟରେ ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିଥିଲେ। 1927 ମସିହାରେ ମେଟ୍ରିକ୍ ପରୀକ୍ଷା ପରେ ସେ ଛାତ୍ରବାସରୁ ଘରକୁ ଆସିଲେ। ସେହି ସମୟକୁ ତାଙ୍କ ବାପାଙ୍କର ଗ୍ରହଣୀ ଝାଡ଼ା ହୋଇଥିଲା ଆଉ ସେ 72 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ରୋଗଗ୍ରସ୍ତ ଅବସ୍ଥାରେ ସେ ବାପାଙ୍କ ପାଇଁ ବୈଦ୍ୟଙ୍କ ଠାରୁ ଔଷଧ ଆଣିଦେବା ଆଉ ବାପାଙ୍କ ସେବା କରିବାରେ ସେ ଅବହେଳା କରିନଥିଲେ। ପିଲାଦିନୁ ସେବା କାର୍ଯ୍ୟରେ ସେ ଯେପରି ଆଗ୍ରହୀ ଥିଲେ ପରେ ସତ୍ୟବାଦୀ ବନବିଦ୍ୟାଳୟରେ ତାହା ଅଧିକ ଶୃଙ୍ଖଳିତ ହୋଇପାରିଥିଲେ। କାରଣ ସେଠାରେ ରୋଗୀ ସେବା କରିବାର ତାଲିମ ତାଙ୍କୁ ସେହି କାର୍ଯ୍ୟରେ ଅଧିକ ପରିପକ୍ୱ କରାଇଥିଲା। ବାପାଙ୍କର ଶେଷ ସମୟକୁ ସେ ତାଙ୍କ ପାଖେ ପାଖେ ରହି ମଇଳା ବିଛଣା ସଫା କରିବା, ପୋଥି ଖୁଆଇଦେବା ବା ଔଷଧ ଖୁଆଇଦେବା, ରାତ୍ରି ଅନିଦ୍ରା ହୋଇ ଜଗି ରହିବା ଏହିପରି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ଆଉ ତାଙ୍କ ମାଆଙ୍କର ଦେହାନ୍ତ ବିଷୟରେ ଲେଖିଛନ୍ତି ଯେ ସେତେବେଳକୁ ସେ ଦତ୍ତପ୍ରେସରେ ଚାକିରି କରୁଥିଲେ। ଘରୋଇ ସଂସ୍ଥାରେ ଚାକିରି କରୁଥିବାରୁ ତାଙ୍କୁ କମ୍ ଛୁଟି ମିଳୁଥିଲା। ଦିନକ ପାଇଁ ଘରକୁ ଆସି ଘରେ ବହୁ ବେମାର ଥିବାରୁ ସେ ଆଉ 2 ଦିନ ଘରେ ରହିବାକୁ ବାଧ୍ୟ ହୋଇଥିଲେ। ମାତ୍ର ବୋଉଙ୍କର ଜ୍ୱର ବଢ଼ିବାରେ ଲାଗିଥିଲା। ତାଙ୍କ ବୋଉଙ୍କ ଶଯ୍ୟା ପାଖରେ ବସି ରହି ଦେହ ହାତ ଆଉଁସି ଦେବା, ଔଷଧ ଖୁଆଇଦେବା, ଦେହର ଉତ୍ତାପ ମାପିବା ଏସବୁ କାର୍ଯ୍ୟ କରିଦେଉଥିଲେ। ଶେଷ ସମୟ ଆସିବା ପୂର୍ବରୁ ବୋଉ ପୁଅକୁ ସ୍ନେହପୂର୍ଣ୍ଣ ଆଖିରେ ଚାହିଁ ସତେ ଯେପରି କଲ୍ୟାଣ କରୁଥିଲେ ସେଥିରେ ଲେଖକଙ୍କ ହାତକୁ ମୁଠାଇ ଧରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଲେଖକଙ୍କ ଦୃଢ଼ ବିଶ୍ୱାସ ଯେ ଜୀବନକାଳ ମଧ୍ୟରେ ସବୁ କାର୍ଯ୍ୟରେ ସବୁ ସମୟରେ ପିତାମାତାଙ୍କ ଆଶୀର୍ବାଦ ହିଁ ପଛରେ ରହି ପ୍ରେରଣା ଦେଉଅଛି। ସୁଖ ଦୁଃଖ ବିପଦ ଆପଦ ରୋଗ ଯନ୍ତ୍ରଣା ସବୁ ସମୟରେ ସାନ୍ତ୍ୱନା ଦେଉଛି, ଦେହର ବଳ ଓ ମନରେ ଶକ୍ତି ଭରି ଦେଉଛି। ପ୍ରାବନ୍ଧିକଙ୍କ ମାତା ପାଠ ନ ପଢ଼ିଥିଲେ ମଧ୍ୟ ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ତାଙ୍କ ମାଆଙ୍କ କଥା ଅନୁସାରେ ଭାଇନା ପ୍ରତ୍ୟହ ଗୀତା ପାଠ କରନ୍ତି, ମା ଥରେ ଶୁଣି ତାକୁ ସୁନ୍ଦର ଭାବରେ ବୁଝିଯାଆନ୍ତି ଆଉ ଯୁକ୍ତିତର୍କ ବେଳେ ତାଙ୍କ ମା ସବୁବେଳେ ବିଜୟୀ ହୁଅନ୍ତି। ସେହିପରି 1922 ମସିହାରେ ଜଗତସିଂହପୁରର ଅଳକା ଆଶ୍ରମ ପାଖରେ ପ୍ରବଳ ହଇଜା ବ୍ୟାପିଥିଲା। ସୁଦର୍ଶନ ପ୍ରହରାଜଙ୍କ ସହ ମିଶି ଲେଖକ ଗାଁ ଗାଁ ବୁଲି ରୋଗୀ ସେବାରେ ନିଜକୁ ନିୟୋଜିତ କରିଥିଲେ। ଘର ଘର ବୁଲି ରୋଗୀଙ୍କର ଅବସ୍ଥା ଦେଖିବା, ଡାକ୍ତରଖାନାରୁ ଔଷଧ ନେଇ ରୋଗୀଙ୍କୁ ଖୁଆଇବା, ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କୁ ଡାକ୍ତରଖାନା ଆଣିବା, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ
ବିଶୋଧନ କରାଇବା ଆଦି କାର୍ଯ୍ୟରେ ସେ ବ୍ୟସ୍ତ ରହୁଥିଲେ। ସୁଦର୍ଶନ ପ୍ରହରାଜ ଜଣେ କର୍ମଠ ବଳିଷ୍ଠ ଓ ପରଦୁଃଖ କାତର ବ୍ୟକ୍ତି ଥିଲେ। କାମରେ ଲାଗିଲେ ସେ ଭୋକଶୋଷ ଖରା ବର୍ଷା ଶୀତକାକର ସବୁ ଭୁଲି ଯାଆନ୍ତି। ଏଭଳି ଗୁରୁଙ୍କୁ ପାଖରେ ଲେଖକ ଥିବାରୁ ଏବଂ ସେବା କରୁଥିବାରୁ ସେ ତାଙ୍କୁ ସେବା କାର୍ଯ୍ୟରୁ ତ୍ରାହି ମିଳୁନଥିଲା ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା। ସତ୍ୟବାଦୀ ବନ ବିଦ୍ୟାଳୟରେ ପଢ଼ୁଥିବା ବେଳେ ରୋଗୀ ସେବା କିପରି କରାଯାଏ ତାହା ମଧ୍ୟ ଏଠାରେ ସେ ଉଲ୍ଲେଖ କରିଛନ୍ତି। ଆଚାର୍ଯ୍ୟ ହରିହର ଥିଲେ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ। ରୋଗୀମାନଙ୍କୁ କିପରି ସେବା କରାଯାଏ ସେହି ଶିକ୍ଷା ଲେଖକ ତାଙ୍କରିଠୁ ହିଁ ଶିଖିଥିଲେ। ନିମ୍ବପତ୍ର ସିଝା ପାଣିରେ କାଛୁ କୁଣ୍ଡିଆକୁ ଆଚାର୍ଯ୍ୟ ମହାଶୟ ନିଜ ହାତରେ ଧୋଇ ସଫା କରୁଥିଲେ। ନିର୍ବିକାର ଭାବେ ସେହି କାର୍ଯ୍ୟ କରିବାକୁ ପିଲାମାନଙ୍କୁ କହୁଥିଲେ ଏବଂ ପିଲାମାନେ ତାଙ୍କଠାରୁ ଶିଖୁଥିଲେ। ପାଳି ଅନୁସାରେ ପ୍ରତ୍ୟେକ ପିଲାଙ୍କୁ ଏ କାର୍ଯ୍ୟ କରିବାକୁ ପଡ଼ୁଥିଲା। ଚର୍ମ ରୋଗ ନ ବ୍ୟାପିବା ପାଇଁ ସବୁ ଛାତ୍ରମାନଙ୍କୁ ନିମ ଛେଲି ବା ଚିରେଇତା ପିଇବାକୁ ପଡ଼ିଥାଏ। ଛାତ୍ରାବାସରେ କେହି ପିଲା ଜ୍ୱର ବା ଅନ୍ୟ କିଛି ବେମାର ପଡ଼ିଲେ ତା ପାଖରେ ସାରା ରାତି ଜଗି ରହିବାକୁ ପଡ଼ିଥାଏ। ଯେଉଁ ପିଲାର ପାଳି ଥାଏ ସେ କାର୍ଯ୍ୟଟିକୁ ନିଷ୍ଠାର ସହିତ କରିଥାଏ। ପାଠପଢ଼ା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇ ପଡ଼ନ୍ତି। ଅନ୍ୟାନ୍ୟ ସ୍କୁଲ ଠାରୁ ସତ୍ୟବାଦୀ ବିଦ୍ୟାଳୟର ଏହା ଥିଲା ବିଶେଷତ୍ୱ। ରଥଯାତ୍ରା ସମୟରେ ସେ କିପରି ପୁରୀକୁ ଯାଇଥିଲେ ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ସେ ସମୟରେ ପୁରୀ ରଥଯାତ୍ରା ବେଳେ ଯାତ୍ରୀ ସମାଗମ ଅଧିକ ହେତୁ ବେଳେବେଳେ ହଇଜାର ପ୍ରାଦୁର୍ଭାବ ଦେଖାଯାଉଥିଲା। ପୁରୀ ଯାଇ ରୋଗୀମାନଙ୍କର ସେବା କରିବାର ଦାୟିତ୍ୱ ସତ୍ୟବାଦୀ ବିଦ୍ୟାଳୟର ଛାତ୍ରମାନଙ୍କ ଉପରେ ନ୍ୟସ୍ତ କରାଯାଉଥିଲା। ଏଥିପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ସ୍ୱତନ୍ତ୍ର ଭାବେ ସତ୍ୟବାଦୀ ସ୍କୁଲର ଛାତ୍ରମାନଙ୍କୁ ନିମନ୍ତ୍ରଣ କରୁଥିଲେ। ଛାତ୍ରମାନେ ଆନନ୍ଦରେ ସ୍ୱେଚ୍ଛାସେବୀ ଭାବରେ ସେ ଶିବିରରେ ଯୋଗ ଦେଉଥିଲେ। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ଭାବରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା ବୋଲି ସେ ତାଙ୍କର ଆତ୍ମଜୀବନରେ ବା ଏହି ପୁସ୍ତକରେ ବା ଏହି ପାଠରେ ଉଲ୍ଲେଖ କରିଛନ୍ତି। ତ ଏହା ଥିଲା ରୋଗୀ ସେବାର ସାରାଂଶ। ଧନ୍ୟବାଦ।